ପୁଅ କୁ ଖାଲି ଖାଇଲା, ହାତ ଧୁଆଇକିରି ଚପଲ ପିନ୍ଧିକିରି ବାହାରକୁ ଆସିଲା। ବଡ଼ ଝିଅ କହିଲା, ମା ଲୋ ପୁଅ ବାହାରକୁ ଯାଇଛି। ଗଲା, ମୁଁ କହିଲି ହଉ ତା ସାଙ୍ଗ ଘରକୁ ତ ଯାଇନି ସକାଳୁ, ଯାଉ ଟିକେ ଆଗ ଛମାକୁ ଆଉ ଟିକେ ଖେଳିକିରି। ପାଞ୍ଚ ଦଶ ମିନିଟ ପରେ ମୁଁ ଯାଇକିରି ପୁଅକୁ ଚାରିଆଡ଼ ଖୋଜି ପକାଇଲି। ଫାଷ୍ଟ ଆଗ ତାଙ୍କ ଘରକୁ ଗଲି, କହିଲି ଯେ ଗଲ ମୋ ପୁଅ ଆସିଛି ନା ନାହିଁ। ହେଠୁ ତ ସିଆଡ଼ ଖୋଜି ପକାଇଲି, ମଉସାକୁ କହିଲି ମୋ ପୁଅ କୁଆଡ଼େ ଯାଇଛି, ମୁଁ ଆଉ ଖୋଜିରେ ପାଉଟ ମୋ ପୁଅ ପାଖକୁ ସାଙ୍ଗେ ସାଙ୍ଗେ ଫୋନ କଲି। ବିଲକୁ ସାନ ପିଲା କେନ୍ଦ୍ରାପଡ଼ାରେ, ତାକୁ ସାଙ୍ଗେ ସାଙ୍ଗେ ଫୋନ କଲି। ସମସ୍ତେ ଏଠୁ ଆସିଲେ, ମଉସା ଯାଇକିରି ଏଠୁ ପୋଲିସ ଥାନାରେ ଜଣେଇଲେ। ପୋଲିସ ଆସିଲା, ସବୁ ପଚରା ଉଚରା କଲା, ପଚରା ଉଚରା କଲା, ତାର ପୋଲିସ ଘର କିଛି ନାହିଁ। ଏଠୁ କୁକୁର କୁକୁର ଆସିଲା, ସେଇ ଗୁଡ଼ିଆ ଘରକୁ ଗଲା, ଆଉ କାହା ଘରକୁ ଯାଇନି, ତାଙ୍କରି ଘରକୁ ବାର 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 କୁକୁର ଯାଇଛି। ଏଥିରେ କିଛି ଆଉ କେହି ଇଏ କଲେନି ବାପା। ପୋଲିସ ମାନେ ଥାନାକୁ ଯେତେବେଳେ ଯାଏ, ବହୁତ କାନ୍ଦିଲି, କହିଲି ମା ଛୁଣ୍ଡ ପିଲାଟା, ତାକୁ କିଏ ସେ କ'ଣ କଲା, ତମେ କାହିଁକି ଟିକେ ବୁଝୁନ। ପୋଲିସ ମାନେ ଥିଲେ ଯେ, ଏଇଠି ଯେଉଁ ଠାକୁର ମୂର୍ତ୍ତି ଗୁଡ଼ା କରିଛନ୍ତି ନା, ଆଉ ସେ ଆମେ ଆଗତ କରିକିରି କହୁଛୁ, ଆମେ ଏଇଟା ନିଶ୍ଚିତ ବାହାର କରିବୁ, ତମେ କିଛି ବ୍ୟସ୍ତ ହଅନି। ସେଇ ଲୋକଗୁଡ଼ା ଏତି କହିଲେ, ଆଉ ମୁଁ ଦୁଇ ଥର ଗଲି, ଆଉ ଏକ ଘର ଧର ଆଉ ଯିବି। ପୁଅ କହିଲେ, ମୋତେ ତୁ ନିଏ, ଯେଉଁଠିକି ତୁ ନେବାର କଥା ହେଇଟିକି ନିଏ, ମୁଁ ଏଇଠିକି ଯିବି, ମୁଁ ସବୁ କଥା କହିବି।